ଗୋଟିଏ ଜଙ୍ଗଲରେ ସିନୁ ଚଢ଼େଇ ତାର ପୁଅ ମଣ୍ଟୁ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଆରପଟ ଜଙ୍ଗଲରୁ ଫଳ ଆଣି ନିଜ ଜଙ୍ଗଲରେ ବିକ୍ରି କରି ନିଜର ପରିବାର ପୋଷୁଥିଲା। ସିନୁ ସବୁଦିନ ଫଳ ବିକ୍ରି କରିବାକୁ ଜଙ୍ଗଲକୁ ଯାଉଥିଲା। ତାର ପୁଅ ମଣ୍ଟୁ ତାର ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଥିଲା। ଦିନକର କଥା, ମଣ୍ଟୁର ସାଙ୍ଗ ରିଙ୍କୁ କହିଲା, ଆରେ ମଣ୍ଟୁ, ତୁ ଜାଣିଛୁ ମୋ ମା କାଲି ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲେ। ଆଉ ସେ ଚକୋଲେଟ୍ ଏତେ ସୁନ୍ଦର ଲାଗୁଥିଲା, ମୁଁ ସେ କଥା କହିପାରିବିନି ରେ ସାଙ୍ଗ। ତୁ କେବେ ଚକୋଲେଟ୍ ଖାଇଛୁ? ନା ରିଙ୍କୁ, ମୁଁ କେବେ ଚକୋଲେଟ୍ ଖାଇନି। ତୁ ତୋ ମାଆକୁ କହୁନୁ ସେ ବଜାରରୁ ଫଳ ବିକ୍ରି କରି ଆସିଲା ବେଳେ ତୋ ପାଇଁ ଚକୋଲେଟ୍ ନେଇ ଆସିବେ। ହଁ ରିଙ୍କୁ, ମୁଁ ଆଜି ମୋ ମାଆକୁ କହିବି, ସେ ମୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିବେ। ଏମିତି କଥା ହୋଇ ମଣ୍ଟୁ ତାର ଘରକୁ ଗଲା। କିଛି ସମୟ ପରେ ମଣ୍ଟୁର ମା ଘରକୁ ଫେରିଲା। ମା, ରିଙ୍କୁ କହୁଥିଲା ତା ମା ତା ପାଇଁ ଗୋଟେ ଚକୋଲେଟ୍ ଆଣିଛନ୍ତି। ଆଉ ସେ ଚକୋଲେଟ୍ ବହୁତ ସ୍ୱାଦିଷ୍ଟ ଥିଲା। ତୁମେ ବି ମୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିଦିଅ ନା। ଆରେ ପୁଅ, ଆଜି ମୋର ବେପାର ଏତେ ଭଲ ହେଇନି। କାଲି ଯଦି ବେପାର ଭଲ ହୁଏ ମୁଁ ତୋ ପାଇଁ ବଡ଼ ଚକୋଲେଟ୍ ଆଣିଦେବି। ନା ମା, ମୋର ଆଜି ହିଁ ଚକୋଲେଟ୍ ଦରକାର। ମୁଁ କିଛି ବି ଜାଣିନି। ହଉ ଠିକ୍ ଅଛି, ତୁ ଆଉ ଏତେ ଜିଦ୍ଦି କରନି। ତୁ ଏବେ ଘରେ ରହ, ମୁଁ ତୋ ପାଇଁ ଚକୋଲେଟ୍ ଆଣିକି ଆସୁଛି। ସିନୁ ତାର ଘରୁ ବାହାରି ଯାଇ ଗୋଟିଏ ଗଛ ପାଖରେ ବସିଲା ଓ ଭାବିଲା, ମୋ ପାଖରେ ତ ଏତେ ବି ପଇସା ନାହିଁ। ମୁଁ କେଉଁଠୁ ଚକୋଲେଟ୍ ଆଣି ମୋ ପୁଅକୁ ଦେବି? କିଛି ସମୟ ପରେ ଗଛଟି କହିଲା, ଆରେ ଚଢ଼େଇ, ତୋର କ'ଣ ହୋଇଛି? ତୁ ଏଠି ଏମିତି ମନ ଦୁଃଖରେ କାହିଁକି ବସିଛୁ? ମୋ ପୁଅ ଆଜି ମୋତେ ଚକୋଲେଟ୍ ଖାଇବା ପାଇଁ କହିଲା, ହେଲେ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ମୋ ପୁଅକୁ ଚକୋଲେଟ୍ କିଣିକି ଦେଇପାରିବି। ହଉ ଚଢ଼େଇ, ତୁ ଆଉ ଏତେ ମନ ଦୁଃଖ କରନି। ମୁଁ ଏବେ ଗୋଟେ ମଞ୍ଜି ଦଉଛି। ତୁ ସେ ମଞ୍ଜିକୁ ନେଇ ଘର ପାଖରେ ପୋତିଦେବୁ। କିଛି ଦିନ ପରେ ସେ ଗଛରୁ ଚକୋଲେଟ୍ ବାହାରିବ। ଆଉ ତୁ ସେ ଚକୋଲେଟ୍ ସବୁ ନେଇ ତୋ ପୁଅକୁ ଖାଇବାକୁ ଦେବୁ। ଆଉ ଯାହା ବି ବଳିବ ତାକୁ ସବୁ ନେଇ ଆର ଜଙ୍ଗଲରେ ବିକ୍ରି କରି ତୋର ଘର ସଂସାର ଚଳେଇବୁ। ତମକୁ ବହୁତ ଧନ୍ୟବାଦ ଗଛ, ତୁମେ ବହୁତ ଭଲ। ଠିକ୍ ଅଛି, ମୁଁ ଏବେ ଆସୁଛି। ତାପରେ ସିନୁ ଚଢ଼େଇ ସେ ମଞ୍ଜିକୁ ନେଇ ତାର ବାଡ଼ିରେ ପୋତିଦେଲା। କିଛି ଦିନ ପରେ ସେଇଠି ଗୋଟିଏ ଚକୋଲେଟ୍ ଗଛ ଉଠିଲା। ସେହି ଗଛରେ ବହୁତ ପ୍ରକାରର ଚକୋଲେଟ୍ ଥିଲା। ସିନୁ ସେଥିରୁ କିଛି ଚକୋଲେଟ୍ ନେଇ ମଣ୍ଟୁକୁ ଖାଇବାକୁ ଦେଲା। ମଣ୍ଟୁ ଚକୋଲେଟ୍ ପାଇ ବହୁତ ଖୁସି ହେଲା। ମା, ମୁଁ କାଲି ସକାଳେ ଯାଇ ମୋର ସବୁ ସାଙ୍ଗମାନଙ୍କୁ କହିବି ତୁମେ ମୋ ପାଇଁ କେତେ ଗୁଡ଼ିଏ ଚକୋଲେଟ୍ ଆଣିଛ ବୋଲି। ହେଲେ ମା, ତୁମେ ତ ସେଦିନ କହୁଥିଲ ତମ ପାଖରେ ପଇସା ନାହିଁ ବୋଲି। ତୁମେ ଏତେ ସାରା ଚକୋଲେଟ୍ କେଉଁଠୁ ଆଣିଲ? ଆରେ ପୁଅ, ମୁଁ ଗୋଟେ ଯାଦୁର ଗଛ ଆଣିଛି। ସେଥିରୁ ବହୁତ ସାରା ଚକୋଲେଟ୍ ପାଇବୁ। ତୋ ମନ ଯେତେବେଳେ ହେବ ତୁ ଯାଇ ସେଠୁ ଚକୋଲେଟ୍ ଖାଇବୁ। ଆଉ କାଲିଠୁ ଆମେ ଫଳ ସହିତ ଚକୋଲେଟ୍ ବିକ୍ରି କରିବା। ଆଉ ବହୁତ ସାରା ପଇସା କମାଇବା। ତାପରେ ସିନୁ ଚଢ଼େଇ ଓ ମଣ୍ଟୁ ଫଳ ସହିତ ଚକୋଲେଟ୍ ବିକ୍ରି କଲେ ଓ ସେଥିରୁ ବହୁତ ପଇସା କମାଇଲେ। ମା ପୁଅ ଦୁହେଁ ବହୁତ ଖୁସିରେ ଚଳିଲେ। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର କରନ୍ତୁ।